ଟ୍ରାକ୍ଟର କିଛି କାମ କଲାନି, ପ୍ରଶାସନ ତ ସେଥିପାଇଁ କିଛି ଆଉ ନଜର ଦେଲାନି, ପାଣି ସବୁବେଳେ ନାଳେ ରହିଲା, ସେ ଠିକ୍ ସେ କାମ କରିପାରିଲାନି। ଥରେ ଗୋଟେ ପୋଲ ହୋଇକି ଭାଙ୍ଗିଗଲା, ତାପରେ ପଟା ପୋଲ କରିଛନ୍ତି, ଏ ବି ବର୍ଷ ଦୁଇ ବର୍ଷ ଭାଙ୍ଗିଯିବ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ମକର ସାହୁ ଘର ପାଖ ତାଳଦଣ୍ଡା କେନାଲ ଉପରେ ଥିବା କାଠ ପୋଲ ଏବେ ଅପର ପାର୍ଶ୍ୱକୁ ଯିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସାହା ଭରସା ପାଲଟିଛି। ପ୍ରାୟ 16 ବର୍ଷ ହେବ କଂକ୍ରିଟ୍ ପୋଲର ନିର୍ମାଣ କାର୍ଯ୍ୟ ସରିପାରୁନାହିଁ, 5 ଥର ଟେଣ୍ଡର ହୋଇସାରିଲାଣି, ଯିଏ ଠିକା ନେଉଛନ୍ତି ଅଧାରୁ କାମ ଛାଡ଼ି ପଳାଉଛନ୍ତି, କେବଳ ଖୁଣ୍ଟ ସବୁ ପଡ଼ିଯାଇଛି, ଢଳେଇ ଛାତ ପଡ଼ିବା ଯାହା ବାକି ଅଛି। ମଣିଜଙ୍କା ଜଳସମ୍ପଦ ବିଭାଗ ଅଧୀନରେ ଏହି ପୋଲ କାମ ହେଉଥିବା ସୂଚନା ମିଳିଛି। ତେବେ କ'ଣ ପାଇଁ ଏତେ ବର୍ଷ ଧରି ପୋଲ ନିର୍ମାଣ ଶେଷ ହୋଇପାରୁନି, ଏହାର ସଠିକ୍ ଉତ୍ତର ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ପାଖରେ ନାହିଁ। କାଠ ପୋଲ ଅବସ୍ଥା ବିଗିଡ଼ି ଗଲାଣି, ଯେକୌଣସି ମୁହୂର୍ତ୍ତରେ ଏହା ଭାଙ୍ଗି ଯାଇପାରେ, ଏଭଳି ଆଶଙ୍କା ଲୋକଙ୍କୁ ଘାରିଛି। ମହାନଦୀ ପଠାକୁ ଦୈନିକ ଶହ ଶହ ଲୋକ କୃଷି କାର୍ଯ୍ୟ ପାଇଁ ଏହି କାଠ ପୋଲ ଉପରେ ଚାଷ କରିଥାନ୍ତି। ତୁରନ୍ତ ଜଳସମ୍ପଦ ବିଭାଗ ଢଳେଇ ପୋଲର ନିର୍ମାଣ କାର୍ଯ୍ୟ ସାରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କୁଜଙ୍ଗରୁ ପ୍ରବୀର ପ୍ରଧାନଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ତାପରେ ଟିକେ ବିଭିନ୍ନ ପ୍ରକାର ସେ କଣ୍ଟ୍ରାକ୍ଟର ପ୍ରଥମେ ନେଇଥିଲା ସେ ଯେଉଁ ସନାପଡ଼ା କୁମର, ତାର ଭିଣେଇ ତାର ଭଉଣୀ ନା ଜ୍ୱଇଁ, ଇଏ ଗୋଟେ ବାଙ୍ଗାଲୋରରେ ଅଛି, ତାର ନାଁ ଆଚ୍ଛା, ସିଏ ଆସିକିରି ଇଏ କଲାବେଳକୁ ଚୂନ ପକେଇକିରି ଇଏ କଲାବେଳକୁ ତାକୁ କିଏ ଗୁଣ୍ଡା ଲୋକ ଧମକେଇଲେ ସେ ପଳେଇଗଲା, କଟି କଟି ହେଇଥିବ କ'ଣ ହେଇଥିବ ସେ ବାହାର ହେଉଛ ସେଇଠୁ। ସିଏ ପରେ ତାପରେ ଆଉ ଦୁଇ ଜଣ ନେଇଛନ୍ତି, ସେ ଗୋଟେ ମଣିଜୁଆରୁ ଗୋଟେ କଣ୍ଟ୍ରାକ୍ଟର ନେଇଥିଲା, ତାପରେ ଆଉ ଜଣେ ନେଇଥିଲା ଗଙ୍ଗା ଜେନା, ତା ଲୋକ ଆସି କ'ଣ କରିବେ ବୋଲି ବସିଥିଲେ ସେଠୁ। ତାପରେ ଇଏ ବର୍ତ୍ତମାନ ରଙ୍ଗା ବୋଲି ଗୋଟେ ତାକୁ ରଙ୍ଗା ଡାକୁଛନ୍ତି, ତା ଭଲ ନାଁ କହିପାରିବେ, ସିଏ ଟେଣ୍ଡର ଇଏ କରିଥିଲା। ଏ କେତେ ବର୍ଷ ହେଲା ଏମିତି କାମ ପଡ଼ିଛି? 8-9 ବର୍ଷ ହେଲାଣି। ଆଚ୍ଛା, ବ୍ରିଜ୍ଟା କମ୍ପ୍ଲିଟ୍ ହେଲେ ଉପକୃତ କ'ଣ ହେବ? ଉପକୃତ ମାନେ ଇଏ ଅଞ୍ଚଳର ଏଠାକାର ଯେତେକ ଲୋକ ସବୁ ସେପଟରେ ପ୍ରଚୁର ତାଙ୍କର ଜମିବାଡ଼ି ଇଏ ସେପଟ ମାନେ ଯେଉଁ ହଇରାଣ ହେଉଛନ୍ତି କୁହାନ ରଘୁନନ୍ଦନ ଦାସଙ୍କୁ କହିଥିଲି, ସେ ଗୋଟେ ଫୋନ୍ କରିଦେଇଥିଲେ, ସେ ଗୋଟେ କାଠ ଚାରା କରିଦେଇଛନ୍ତି, ଏଇଟା ଟେଣ୍ଡର ହେବ। ଏସ୍ଡିଓକୁ ପଚାରିଲେ, ଏସ୍ଡିଓ କହିଲା ଏ ଟେଣ୍ଡର ହେବ, ଟେଣ୍ଡର ହେଲେ ଯାଇ ହେବ, ସେ କଣ୍ଟ୍ରାକ୍ଟର ଆଉ କରିବନି, ତେଣୁ ତାର କ୍ୟାନସଲ୍ ହେଇଗଲା, ତେଣୁ ଆଉ ଗୋଟେ ଟେଣ୍ଡର ହେଲେ ଇଏ ହେବ ଏଇଆ ଆଉ। ତାହେଲେ କେତେ ଥର ଟେଣ୍ଡର ହେଲାଣି? 3-4 ଥର ହେବ ଆଉ।